ଥରେ ଗୋଟିଏ କଇଁଚ ଜଙ୍ଗଲରେ ରହୁଥିବା ସମୟରେ ଗୋଟିଏ ଭୋକିଲା ବିଲୁଆ ସମ୍ମୁଖକୁ ଆସିଗଲା। ବିଲୁଆ ତାକୁ ଖାଇବା ପାଇଁ ପ୍ରୟାସ କଲା, କିନ୍ତୁ କଇଁଚର ଶକ୍ତିଶାଳୀ ଚମଡ଼ା ହେତୁ ତାକୁ ଖାଇପାରୁନଥାଏ। କଇଁଚ ମଧ୍ୟ ତା ଜୀବନ ପାଇଁ ଭୟଭୀତ ହୋଇ ରହିଥାଏ। ତାପରେ କଇଁଚ ବିଲୁଆକୁ କହିଲା, ତମେ ମୋତେ କିଛି ସମୟ ପାଣିରେ କାହିଁକି ରଖୁନାହ, ଯାହାଫଳରେ ମୋର ଚର୍ମ ଅତି କୋମଳ ହୋଇଯିବ ଆଉ ତୁମେ ଅତି ଆରାମରେ ତାକୁ ଖାଇପାରିବ। ବିଲୁଆ ମନେ ମନେ ଭାବିଲା, ୱାଃ, ମୋ ଶିକାର ନିଜେ କହୁଛି, ମୁଁ ତାକୁ କିପରି ଖାଇବି? ମୋର ତା କଥା ମାନିବା ଉଚିତ। ଏମିତିରେ ତ ମୁଁ ତାକୁ ଖାଇପାରୁନି, ତା ଚର୍ମ ନରମ ହେଇଗଲେ ତାକୁ ମୁଁ ଆରାମରେ ଖାଇପାରିବି। ଏହାପରେ ସେ କଇଁଚକୁ ଗୋଟିଏ ନଦୀ କୂଳକୁ ନେଇ ଆସିଲା ଓ ପାଣି ମଧ୍ୟରେ ଛାଡ଼ିଦେଲା। ଧୀରେ ଧୀରେ କଇଁଚ ପହଁରି ନଦୀ ମଧ୍ୟକୁ ଗଲା ହାରି ଆଉ ନଦୀର ମଝଭାଗରେ ରହି କହିଲା, ଆରେ ଦେଖ, ମୁଁ ମଝିକି ଆସିଗଲା ଆଉ ତୁମେ ମୋତେ ଖାଇପାରିବନି। ଏଥିରୁ ତମେ ଜାଣିପାରୁଥିବ କିଏ ଚାଲାକି, ମୁଁ ଚାଲାକି ନା ତମେ ଚାଲାକି? ଆଉ ବିଲୁଆ ସେଠୁ ଆଚମ୍ବିତ ହୋଇ ତାକୁ ଅନେଇଲା ଆଉ ତାପରେ ବିଲୁଆ କାନ ମୋଡ଼ି ହୋଇ